Hello friends, good evening. ଆଜିର ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବଂ ମୁଁ ଏଠି ଚା ପିଉଥିଲି ସକାଳୁ ସକାଳୁ ଗାଧୋଇକି ଆସି। ତାପରେ ଏଠି ମୋ ଝିଅ ସଣ୍ଡେ ତା ଅଜା ଘରକୁ ଆସିଛି ବୋଲି ସେ ସକାଳୁ ସକାଳୁ ଟିଭି ଲଗେଇ ବସି ପଡ଼ିଛି। ଏଠି ଖାଇବା ପାଇଁ ସେ ତା ମାଉସୀକୁ ଅର୍ଡ଼ର ଦେଇଦେଇଛି, ଛତୁଆ ଗୋଳିକି ଖାଇବ। ସେଥିପାଇଁ ତା ମାଉସୀ ତା ପାଇଁ ଛତୁଆ ଗୋଳି ଦେଉଛନ୍ତି। ତାପରେ ମୁଁ ଯେହେତୁ ମୁଁ ଭିଡ଼ିଓ ବନାଉଥିଲି, ତ ମୋ ଭଉଣୀ ମୋତେ କହୁଛି, ମୋତେ କ'ଣ ପାଇଁ ଭିଡ଼ିଓରେ ନେଇକି ଆସିଛ? ତାକୁ ଟିକେ ଭିଡ଼ିଓରେ ଆସିବା ପସନ୍ଦ ନୁହେଁ ବୋଲି। ହଁ ହଉ, ତୋରଟା ଜଷ୍ଟ ଟିକେ ଆସିଛି, ଆଉ କେବେ ଆଣିବିନି ତୋତେ ଭିଡ଼ିଓରେ। ଏଠି ସେ ଜଳଖିଆ ବାପା ଆଣିଥିଲେ ବରା ଚପ୍, ଆମେ ଉପମା ତରକାରୀ କରିଥିଲୁ। ଦୁଇ ଭଉଣୀ ଯାକ ବସି ପଡ଼ିଲୁ ଜଳଖିଆ ଖାଇବା ପାଇଁ। ମୋ ଝିଅକୁ ଏଠି ଏତେ ଡାକିଲି, ଆସ ଖାଇବ, ସେ ଜମା ମନା କଲେ, ନା ମୁଁ ଛତୁଆ ଖାଇଛି, ମୁଁ ଖାଇବିନି ମାମା, ତମେ ଖାଇନିଅ। ଆମେ ଯେହେତୁ ଦୁଇ ଭଉଣୀ ବସିକି ଆରାମସେ ଖାଇଲୁ ଜଳଖିଆ। ଟିଭି ଚାଲିଥିଲା। ତାପରେ ରୋଷେଇ ସିଆଡ଼େ ଲେଟ୍ ହେଉଥିଲା। ଆମେ ଧୀରେ ଧୀରେ ଦୁଇ ଭଉଣୀ ଖାଇବା ଦେଖିକି ରୋଷେଇ ସେପଟେ ଲେଟ୍ ହେଉଛି। ମୁଁ ତାପରେ ଖାଇସାରି ଗଲି ହେରି କଲରା କାଟିବା ପାଇଁ। କଲରା ଭଜା କରିବାର ଯେହେତୁ ଥିଲା, ମୁଁ କଲରା କାଟିବା ପାଇଁ ବସି ପଡ଼ିଲି। କଲରା କାଟି ସାରିବା ପରେ ଚାଲିଗଲି ରୋଷେଇ ଘରକୁ। ରୋଷେଇ ଘରେ ଭାତ ଫୁଟିଲାଣି। ତାପରେ କଲରା ଭଜା ପାଇଁ ମୁଁ ସେପଟେ କଡ଼େଇ ବସାଇ ଦେଇଛି। ତାପରେ ଏପଟେ ବାପା ଖାଇନଥିଲେ, ବାପାଙ୍କ ପାଇଁ ତାଙ୍କ ପାଇଁ ଜଳଖିଆ ବାଢ଼ି ଥୋଇ ଦେଇଥିଲି। ତାପରେ ଏପଟେ ବୋଉ ମାଛକୁ ଭଲସେ ଧୋଇକି ହଳଦୀ ଲୁଣ ଗୋଳେଇକି ମୋତେ ଦେଇଦେଲେ। ମୁଁ ତାପରେ ମାଛ ଭାଜିବା ପାଇଁ ମାଛ ଭାଜାରେ ବସି ପଡ଼ିଲି। ମାଛ ଭଜା ସରି ସାରିଲା ପରେ ବାପାଙ୍କୁ ବହୁତ ଜୋରେ ଭୋକ ହେଲା। ତଥାପି ମାଛ ଭଜା ସରି ଆସିଲାଣି। ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ମସଲା ସବୁ ପ୍ରିପାରେସନ୍ କରିକି ମୋ ଭଉଣୀକି ଦେଇ ଦେଇଥିଲି, ସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ତାପରେ ଏଠି ମୁଁ ମସଲା କଷିକି ତରକାରୀକୁ ରୋଷେଇ କରିନେଲି। ଏପଟେ ବାପାଙ୍କ ପାଇଁ ଆମେ ବାଢ଼ି ଦେଇଥିଲୁ, ତାଙ୍କୁ ଯେହେତୁ ଭୋକ, ପୁଣି ସମସ୍ତଙ୍କ ପାଇଁ ବି ବାଢ଼ି ନେଇଥିଲୁ, ସମସ୍ତେ ମିଶିକି ଯେହେତୁ ଖାଇବୁ। ତାପରେ 4ଟା ବେଳେ ମୋ ବୋଉର ମୋର ଟିକେ ବାହାରେ କାମ ଥିଲା, ଆମେ ଚାଲି ଯାଇଥିଲୁ। ତାପରେ ସେଠୁ ଫେରି ଆସିଲା ପରେ ଆମେ ସେଠୁ ସନ୍ଧ୍ୟା ପାଇଁ ଚିକେନ୍ ନେଇ ଆସିଥିଲୁ। ଯେହେତୁ ରାତିରେ ରୁଟି କରିବାର ଥିଲା, ସେଥିପାଇଁ ଚିକେନ୍କୁ ମୁଁ କଷା କରିନେଲି। ଚିକେନ୍କୁ ତ ଝୋଳ କରିବାର ନଥିଲା, ଚିକେନ୍କୁ ମୁଁ ରୋଷେଇ କରିନେଲି। ତାପରେ ସନ୍ଧ୍ୟାବେଳେ ମୋ ଝିଅ ହୋମୱାର୍କ ଟାଇମ୍ରେ, ଏକ୍ଜାମ୍ ଟାଇମ୍ ଚାଲିଛି, ସେଥିପାଇଁ ମୁଁ ତା ପାଖରେ ଟିକେ ତା ପାଖରେ ବସି ପାଠ କରିନେଲି। ଯଦି ୟୁଟ୍ୟୁବ୍ ଭିଡ଼ିଓଟି ମୁଁ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍।